ଅଫ୍ଲାଇନ୍ ପରୀକ୍ଷା ବିରୋଧରେ ହୋଇଥିବା ପିଟିସନ୍ ଖାରଜ। ଅନ୍ଲାଇନ୍ ପରୀକ୍ଷା ପାଇଁ ସୁପ୍ରିମକୋର୍ଟରେ ମାମଲା ଦାୟର କରିଥିଲେ ବିଭିନ୍ନ ରାଜ୍ୟର ଦଶମ ଓ ଦ୍ୱାଦଶ ଛାତ୍ରଛାତ୍ରୀ। କୌଣସି ସମୟ ନିୟମ ଆସିନଥିବାରୁ ଖାରଜ ହେଲା ପିଟିସନ୍। ଫୁଟୁନି ଅନ୍ଲାଇନ୍ ଅଫ୍ଲାଇନ୍ ଅଡ଼ୁଆ। ମାସେ କ୍ୟାଣ୍ଟିନ୍ରେ ଯୁକ୍ତ ତିନି ଛାତ୍ରଛାତ୍ରୀଙ୍କ ରଣହୁଙ୍କାର ଦାବି। ପାଠପଢ଼ା ଯଦି ଅନ୍ଲାଇନ୍ରେ ତାହେଲେ ପରୀକ୍ଷା ବି ହେଉ ଅନ୍ଲାଇନ୍। ବନ୍ଧାହେଲା ଅଲିଅଳି ନଣନ୍ଦ। ଅଠର ଭାଉଜଙ୍କଠାରୁ ନେଇଥିଲେ ଦାମୀ ନଣନ୍ଦ ପୁଟୁଳି। ଭାଇ ଭଉଣୀଙ୍କୁ ମୁହାଁମୁହିଁ ଜେରା କଲା ପୋଲିସ। ଖୁଣ୍ଟୁଣି ଖମା ନୂଆଗାଁ ଫାର୍ମ ହାଉସ୍ରେ ରମେଶ ଲଗାଇଛନ୍ତି ଆନ୍ଧ୍ରରୁ ଲୁଟ୍ କରିଥିବା ଚାରା। ବହୁଚର୍ଚ୍ଚିତ ମଡେଲ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ତିନି ସପ୍ତାହ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ପାଇଁ ଡିସିପିଙ୍କୁ ନିର୍ଦ୍ଦେଶ। କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ସେ ସମ୍ପର୍କରେ ରିପୋର୍ଟ ଦାଖଲ ପାଇଁ ଅର୍ଡର। ଟ୍ରେନ୍ ଯାତ୍ରୀଙ୍କ ପାଇଁ ପୂର୍ବତଟ ରେଳବାଇର ନୂଆ ନିୟମ। ଯାତ୍ରା ସମୟରେ ଗୀତ ଶୁଣିବା ଫିଲ୍ମ ଦେଖିବା ମନା। ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଇଷ୍ଟକୋଷ୍ଟ ରେଲୱେର ନିଷ୍ପତ୍ତି। କୋଭିଡ ମହାମାରୀର ପ୍ରକୋପ କମିଛି। ସ୍ୱାଭାବିକ ହେଲାଣି ଜୀବନଶୈଳୀ କିନ୍ତୁ ବଣଭୋଜି ଉପରୁ ହଟିନାହିଁ କଟକଣା। ବର୍ଷ ତମାମ ଚଳଚଞ୍ଚଳ ଥିବା ଜୟଦେବ ବାଟିକା ପାର୍କ ଏବେ ଲୋକଙ୍କ ବିନା ଶ୍ରୀହୀନ। ପାଖେଇ ଆସୁଛି ମହାଶିବରାତ୍ରୀ। ଜାଗର ଜଳିବେ ଶ୍ରଦ୍ଧାଳୁ। ଦୁଇ ବର୍ଷ ପରେ କରୋନା କଟକଣା ହଟିଥିବାରୁ ଦୀପ ପ୍ରସ୍ତୁତିରେ ମସଗୁଲ କୁମ୍ଭାର। କଟକରେ ଆକର୍ଷଣ ପାଲଟିବ ବିଶାଳ କାୟ ଦୀପ।